हाँ दर्शक बंधु, ये होची सही स्वादहीन मिठार झलक जहाँ दिने आमको मिठा जगौला अनेकों जीवन में रंग भरुला ताहा आज सते जमी स्वादहीन हो जाइए। हई रे नारायण, कि रे ये एमती कौ राइजर दृश्य तू आमको देखा? ये तो आम नवीन राइजर जमर हो नाला, ये खोद से ही राइजर कौन कहले कौटी आ टे वेट कर कौट से बड़े देखिए आज यारी भितर बुलवा आउ ता सहित सुनिबा गरीब नेता वर्सेस धनी नेता। गरीब हेले भलो धनी लोक हेला बले से धनी लोक कथा बुझोंदी कॉन्ट्रैक्ट कथा बुझोंदी। मो पई त केइ भलो न गरीब भलो न कि धनी नेता भलो न, निजे स्वार्थ पई आज काल समस्त ताई चल सुंदी। आउ लास्ट को सेई कंपल्सरी सेगमेंट यूज व्यूज ताहेले मजा आउ टिके आज एक्स्ट्रा चलंतु आरंभ करिवा हम समस्त प्रिय कार्यक्रम न्यूज व्यूज। नारायण तेज मना कर मीठा पसंद नुह, जबरदस्ती मत मीठा देदेलु, मो डायबिटीज एने बॉर्डर लाइन पार कर आ भारी अबुझाटा, मो कथा मानिलुनि आने कौन करी कहलु। हेलो हे, तुम्हें केते चीनी खाइल बा, ये टेनसन हो आमर आउ कौन चीनी कल अच्छी ना नल अच्छी एत विजार करुवा कौन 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 कहले चीनी कल ना किए कहला बा ना बोली किलो आमर जमी चीनी कल अच्छी आउ कौटी ना देखिए कि ना थाउ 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 आगुर थे सूता कल ना एमती भूतकोटी देखल जे आज जाए मो डर छाड़नी आहरी चीनी कल को जी डाकु यही तो पुणी नारायण छानिया ठीक है गला थर तो ते सही सला मत नहीं कि आनी थे ना नहीं छाड़ पलि आई कि भूतकोटे एथर भी नेबी पुणी सही सला मत चीनी खुएक आनबि तू मो सा खाली चाले देखू कौन कौन से सब अच्छी आलो कौन घरे न पोषण चाल बाजिले मुंडे आलो ये गेट अवस्था देखिकी भितर को जीवा ना ना भाबुची। हाँ रे नारायण, तू कहीं हूँ कहलु कि रे मिसिक आसीचे मिसिक जीवा ना आलो हे ये पशु पशु कौन कट पीस सब दिशा आरंभ रु वेलकम करने को थुआई ना कौन बा हाउ आउ टे भर को गले बुझा जीव ये बोपा मलो ये जो अवस्था जंगल रे खरा दिनिया ट्रेकिंग कला भाया लगुच काठे जा नारायण काठे जा अपेक्षार फल मीठा है दिशा यहीटा तो बोधे चीनी कल आलो बोधे कौन यहीटा पा पूरा कनफर्म चीनी कल जदि विश्वास न हो फल आग नजर पकातु। हाँ नयागढ़ समवाय चीनी शिल्प लिमिटेड जहाँ 1988 मसीह तत्कालीन मुख्यमंत्री स्वर्गत जानकी वल्लभ पट्टनायक उद्घाटन करते आलो हे ता माने आमो पाई बड़ आमो नयागढ़ से तुम आमको नहीं आई कि हाउ आउ टे भर को देखानी तू बुझिलु नारायण यही ने तोर साहस बढ़ीगला न आईल आड़ खाली कुंतु कुंतु होलु यही ने कहलु कौन आउ टे भर को देखानी हाँ खाली तो खाली तंदुर तंदुर कर पकाच हाउ देख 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 भितर दृश्य भले कि देख लो बापा ये तो केड़े बड़ दामी जंत्रांश सब अच्छी पुणी जी हाइट ये फैक्ट्री नारायण आखि पाऊनि रे आओ आओ देखु ना ये तो ये जंत्रांश भितर तुला बाहरी गला आज बेस्ट चादर कथा क्या कह आज्ञा सुविधा देखिकी खंडे खंडे गली पड़ी हाउ आउ कि तो अवस्था ना टोटाल माने अधिकांश मेसीन अधा जिनस नाई आउ अधिकांश जंत्रांश कम कला कंडीशन रे भी ना कौन कहला आज्ञा कुआडे गला मल्ला नवा लोक माने चोरी कला वाला को पचारे सी कहे। Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller. Bhai, mo kotha ko jodi bishwas houni. Chalanti bhale re dekhibe. Aila belu ko arambo ru khonde kot piece ami dekhai thalu. Ebe khali dekhi chalantu kete piece heichi. Eti ye workshop kobata jhoraka bi nai lo.
ଆ କି କଥା କିଲୋ ଝରକା କବାଟ ରହିଲା ଜିନିଷ କେମିତି ଚୋରି ହବ ବା ସେଇ ଲାଗି କବାଟ ଝରକା ଉପରେ ଆଗ ଆଟାକ୍ ହେଇଛି ତାପରେ ଭିତରକୁ ମାନେ ଚୋର ମହାତ୍ମା ଏ ସରି ସରି ଭୁଲବାଲ ହେଇଗଲା ବେତାତ୍ମା ମାନେ ପ୍ରବେଶ କରିକି ଆକ୍ରମଣ କରିଛନ୍ତି ଆ ତାପରେ ତ ପୁରା ଛିଞ୍ଛତର ଦେଖୁନାହାନ୍ତି ଇଏ ବୋଲେରୋକୁ ଦେଖନ୍ତୁ ଅଟୋ ଜିପ୍ ସବୁ କାହାର ଡାଲା ତଳେ ପଡ଼ିଛି କାହାର କେଉଁଟା ଓଲଟି ଯାଇଛି କିଏ କେଉଁଠି ଚିତ୍ପଟାଙ୍ଗ ଉପର ଛାତ କାର ନାହିଁ ଅବଶ୍ୟ ବନ୍ଧୁ 440 ଭୋଲ୍ଟ କରେଣ୍ଟ ପାଇଁ ବିପଦ ସକେତେ କିନ୍ତୁ ଅଛି ତଥାପି କାହାକୁ ଖାତିର ନାହିଁ ମଲା ଚୋରି କରାଳୀଙ୍କ ଦେହରେ 880 ଭୋଲ୍ଟ କରେଣ୍ଟ ଆଉ ସିଏ କାହିଁକି ୟାକୁ ଭୟ କରିବେ ବା ବନ୍ଧୁଗଣ କଥା ହେଲା ଏଠି ଚିନିକଳ ଚାଲିବା ତ ଦୂରର କଥା କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣା ଅଭାବରୁ ଗୁରୁତ୍ୱପୂର୍ଣ୍ଣ ଦାମୀ ଯନ୍ତ୍ରାଂଶ ପ୍ରତିଦିନ ଲୁଟ୍ ହେବାର ଲାଗିଛି ବନ୍ଧୁ ପ୍ରତି ମାସରେ ଏଠି ରୂପାନ୍ତରଣ ହେଉଛି ମାନେ ଯେବେ ଯିବେ ଏଠାକାର ଦୃଶ୍ୟ ବଦଳୁଛି ଆ କି କଥା କିଲୋ ଆମ ସରକାରଙ୍କର ତ ଏଇନେ ଗୋଟିଏ ନାରା ରୂପାନ୍ତରଣ ସେ ଆଗକୁ ବଢ଼ୁ କି ପଛକୁ ଫେଡ଼ୁ ସେଇ ଧାରାରେ ଆଗେଇ ଚାଲିଛି ଆଉ ବନ୍ଧୁ ଏ ଅଞ୍ଚଳ ଓ ଆଖପାଖ ଜିଲ୍ଲାର ଆବଶ୍ୟକତା ଦେଖିକି ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ସମବାୟ ଭିତ୍ତିରେ ଏହି ଚିନିକଳ ପ୍ରତିଷ୍ଠା କରିଥିଲେ ଆଲୋ ଏଇଟା ବିଜୁ ବାବୁଙ୍କର ସ୍ୱପ୍ନ ନଥିଲା ହଁ ଧରା ପଡ଼ିଲା କଥା ଏଇଟା ତ ବିଜୁ ବାବୁଙ୍କର ସ୍ୱପ୍ନ ନଥିଲା ନା ସେଇ ନାଗି ଏମନ୍ତ ଅବସ୍ଥାରେ ପଡ଼ିଛି ଆଉ ଆହୁରି ଜାଣନ୍ତି ବନ୍ଧୁ ଏହାର 100,000 ଟନ୍ର ଉର୍ଦ୍ଧ୍ୱ କ୍ଷମତା ଥିଲା ମାନେ 100,000 ଟନ୍ର ଆଖୁ ଏକାଥରକେ ଇଏ କ୍ରସିଂ କରିପାରୁଥିଲା ହେଲେ କ'ଣ ହବ ଆଜ୍ଞା ତାଜମହଲ ସଦୃଶ୍ୟ ଥିବା ଚିନିକଳ ଆଜି ଯେମିତି ଭଗ୍ନ ସ୍ତୂପରେ ପରିଣତ ହେବାକୁ ବସିଛି ପରିଚାଳନାଗତ ତ୍ରୁଟିର ଏହାକୁ ଚଲେଇବାରେ ସରକାର ଓ ପରିଚାଳନା ସଂସ୍ଥା ଫେଲ୍ ମାରିବାରୁ ଶେଷରେ 2014-15 ଏଠାରେ ତାଲା ଝୁଲୁଛି ଆଉ ସେବେଠାରୁ ଆଜି ଯାଏ ସ୍ଥାନୀୟ ଜନପ୍ରତିନିଧିମାନେ ନିର୍ବାଚନ ଆସିଲେ ଖାଲି ଭୋଟରମାନଙ୍କୁ ମୋହରା କରୁଛନ୍ତି ମିଛ ପ୍ରତିଶ୍ରୁତି ଦେଇକି ନିର୍ବାଚନୀ ବୈତରଣୀ ପାର ହେଉଛନ୍ତି ହେଲେ ଏହାକୁ ପୁନଃକାର୍ଯ୍ୟକ୍ଷମ କରିବା ତ ଦୂରର କଥା ଏଠାରେ ଥିବା ମୂଲ୍ୟବାନ ଯନ୍ତ୍ରାଂଶର ସୁରକ୍ଷା କଥା ବି ବୁଝିପାରିଲେନି କ'ଣ କହିଲେ ଆଜ୍ଞା ସୁରକ୍ଷାକର୍ମୀ ଆଉ CCTV କାହିଁକି ଲାଗିପାରିଲେନି ମଲା ସେଇ ନାଗି ବି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ବା ହେଲେ କ'ଣ ହବ ଆଜ୍ଞା ଶୁଣୁନାହାନ୍ତି ଜଣେ ଓକିଲଙ୍କ ଠାରୁ ସୁରକ୍ଷାକର୍ମୀ ରଖିବା ପାଇଁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ନୂଆଗଡ଼ ମ୍ୟୁନିସିପାଲିଟି ଆକାଉଣ୍ଟରୁ ମୋତେ 10,00,000 ଟଙ୍କା କ'ଣ ଖର୍ଚ୍ଚ ହେଲା CCTV ଲାଗିଲା ଦେଖିଲେ ଗୋଟିଏ ବି CCTV ଆଜି ନାହିଁ ବନ୍ଧୁଗଣ ମାଲି ମକଦ୍ଦମାର ଫନ୍ଦିରେ ଫସିଯାଇଛି ଏ ଚିନିକଳ ଏମିତି ଫସିଛି ଯେ ନା ମୁକୁଳି ହେଉଛି ନା ମୁକୁଳା ଯାଇପାରୁଛି ଆଉ ସେଇ ଆଳ ଦେଖେଇକି ଚୋରି ବି ନିର୍ଧୁମ ହେଉଛି ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା ଏଠାରେ ଥିବା ଅଧିକାଂଶ ଯନ୍ତ୍ରାଂଶ ଆଉ କାର୍ଯ୍ୟକ୍ଷମ କରିବା ଅବସ୍ଥାରେ ହିଁ ନାହିଁ ବରଂ ଏଇ ଜମି ଓ ଏହି ସ୍ଥାନରେ ଅତ୍ୟାଧୁନିକ ସ୍ୱୟଂଚାଳିତ ଚିନିକଳ ପ୍ରତିଷ୍ଠା କରିବାକୁ ଦାବି ମଧ୍ୟ ହେଉଛି ଯଦି ଏଇଟା ସ୍ୱୟଂଚାଳିତ ଆଉ ଥରେ ଷ୍ଟାର୍ଟ ହୋଇପାରନ୍ତା ଆଉ ଥରେ ପୁନର୍ବାର ହୋଇପାରନ୍ତା ଚାଷୀକୂଳ ବହୁତ ଉପକୃତ ହୁଅନ୍ତେ ଏବଂ ସେମାନେ ଦାଦନରୁ ଆଟଲିଷ୍ଟ ବର୍ତ୍ତି ଯାଆନ୍ତେ ବନ୍ଧୁ ଏସବୁ ଶିଳ୍ପକୁ କେବଳ ସରକାରଙ୍କର ଦାନକୁ ଅପେକ୍ଷା ଆଉ ଦେଖୁନାହାନ୍ତି ଦାନ ବାକ୍ସ ବି ଅଛି ହେଲେ ଦେଖାଯାଉ କେବେ ଦାତାଙ୍କର ଦାନ ମିଳୁଛି ଜୟ ଆମ ପାଇଁ ବଡ଼ ଆମ ନୟାଗଡ଼ ଆଗକୁ ମାଡ଼ ଭାଇ ଆଗକୁ ମାଡ଼ିବ ଯେ ଟିକିଏ ସମୟ ବସିପଡ଼ କାରଣ ଏତିକିରେ ଚିନିକଳର ଦୁଃଖ ସରିନି ସରକାର ସିନା ହାତ ଟେକିଦେଲେ ହେଲେ ଯେଉଁମାନେ ହାତକୁ ହାତ ମିଳେଇ ଏଠି କାମ କରୁଥିଲେ 2 ପଇସା ରୋଜଗାର କରୁଥିଲେ ପରିବାର ଚଳାଉଥିଲେ ସେମାନେ ଆଜି ଚାଷ ବିମୁଖ ହୋଇକି ଦାଦନ ମୁହାଁଇଛନ୍ତି ଚିନିକଳ ବନ୍ଦ କରିବା ପରେ ପରେ ନୟାଗଡ଼ ଆଖୁଚାଷୀ ମହାସଂଘ ଚିନିକଳ କର୍ମଚାରୀ ସଂଘ ବାରମ୍ବାର ଆନ୍ଦୋଳନ ବନ୍ଦ ପାଳନ ପ୍ରତିବାଦ ସତ୍ତ୍ୱେ ସରକାରଙ୍କୁ ଆଜ୍ଞା କିଛି ବି ଫରକ ପଡ଼ିନି ସତେ ଯେମିତି ଆଖୁଚାଷୀଙ୍କ ପାଇଁ ସରକାର ଆଖି ବୁଝି ଦେଇଛନ୍ତି ଆଉ ଏବେ ଏପରି ଅବସ୍ଥା ଯେ ଆଜ୍ଞା ହୁଏତ ଆଉ କିଛି ବର୍ଷ ପରେ ନୟାଗଡ଼ର ଏ ଚିନିକଳ ଇତିହାସ ପାଲଟିଯିବ ହଜାର ହଜାର ଆଖୁଚାଷୀଙ୍କର ଜୀବନରେଖା ଥିବା ଏହି କଳ ସେହିମାନଙ୍କ ଆଗରେ ମାଟିରେ ମିଶିଯିବ କେବଳ ତ ନୟାଗଡ଼ ନୁହେଁ ଆଜ୍ଞା ଆଖପାଖ ପ୍ରାୟ 4-5 ଜିଲ୍ଲାର ହଜାର ହଜାର ଚାଷୀ ଏହି ଚିନିକଳ ଉପରେ ନିର୍ଭର କରୁଥିଲେ ହେଲେ ଚିନିକଳ ବନ୍ଦ ହେବା ପରେ ସେମାନଙ୍କ ଦୁଃଖ କିଏ ବୁଝିବ ଆଜ୍ଞା ଚିନିକଳ ବି ଚାଲୁଥିଲା ଉପକାର ପାଉଥିଲୁ ସେ ଚିନିକଳ ବି ବନ୍ଦ ହୋଇଗଲା ଆଉ ବି କେହି ଆଉ କଥା ବୁଝିଲେ ନାହିଁ ଆଉ ସବୁ ତ କ୍ଷତି ବାଟ ହେଲା ଏମିତି କିଏ ଯାଜନ ଭାଙ୍ଗି ଆମେ ତା ଫସଲ ଭାଙ୍ଗି ସବୁ କିଏ ଯାଜନ ଖଟି ବାହାରକୁ ପଳେଇଲେଣି ସରକାର ଯଦି କିଛି ସାହାଯ୍ୟ କରିବେ ହେଲେ ଲୋକ ଫ୍ୟାକ୍ଟ୍ରି ଆମର ଚାଲିଲେ ଲୋକ ଆଖୁ କରିବେ କି କ'ଣ କରିବେ ଆଉ ଯଦି ଫ୍ୟାକ୍ଟ୍ରି ନ ଚାଲିବ ଲୋକ ଆଖୁ କରିବେ କି
ହଇରେ ନାରାୟଣ, ଏସବୁ ଦୃଶ୍ୟ ଦେଖିସାରିଲା ପରେ ସତ କହିଲୁ, ଏ କ'ଣ ହେଉଛି ଆମର ଶିଳ୍ପ ପ୍ରାଧାନ୍ୟ ରାଜ୍ୟ? ଏ ହେଉଛି କ'ଣ ଆମ ଚାଷୀକୁ ସମ୍ମାନର ସ୍ୱପ୍ନ? ନା ଏ ହେଉଛି ମେକ୍ ଇନ୍ ଓଡ଼ିଶାର ବାସ୍ତବତା? ସେ ବିଚାର ଆପଣମାନଙ୍କର ଆଜ୍ଞା। ମୁଁ ଗରିବ ଲୋକ ତୁ ଧନୀ ମଣିଷ, ଏ ସରି ତୁ ଧନୀ ମଣିଷ ଚାଳ ମୋ ଭରସା, ତୁ ଫୁଲ ଗାଲିଚା। କହିଲେ ନାରାୟଣ, କିରେ ଆଜି କ'ଣ ଏମିତି ଇମୋସନାଲ ଗୀତ? ଏ ଚିନିକଳ ଦୁଃଖ ଦେଖିକି ଦେହକୁ ନେଇଗଲୁ କିରେ? କିରେ ଧନୀ କିଏ, ଗରିବ କିଏ? ଆଲୋ ଇଏ କଥା କିଏ ପଚାରେ? କିରେ ଧନୀ ମାନେ ଯାହା ପାଖରେ ଧନ ଅଛି ସିଏ ଧନୀ, ଯାହା ପାଖରେ ମନ ଅଛି ସରି ଯାହା ପାଖରେ ଧନ ନାହିଁ ସେ ଗରିବ। ଭେରି ସିମ୍ପୁଲ। ତାହେଲେ କିଏ ଭଲ କହିଲେ, ମାନେ ଧନୀ ନା ଗରିବ? ଆମେ କାହାକୁ ଭରସା କରିବ? ଭାଇ କଥାଟା ହେଉଛି ଗରିବ ନେତା ନା ଧନୀ ନେତା, କାହାକୁ ଆପଣମାନେ ଭରସା କରିବେ? ଆଲୋ ସେଇ କଥା ନେଇକି ପାଜି ଫ୍ୟୁଜ୍ ବିତର୍କ ମୋତେ କ'ଣ ଅନେଇଛନ୍ତି? ଓକେ, ରେଡ଼ି ଷ୍ଟେଡ଼ି ଷ୍ଟାର୍ଟ। ଏଇ ଜଣେ ମଉସା ଷ୍ଟାର୍ଟିଂରେ ଭେଟ ହେଇଗଲେଣି, ମାନେ ପୁରୁଖା ଲୋକ, ତାଙ୍କରିଠୁ ଆରମ୍ଭ କରିଦେବା। ମଉସା କହିଲ ଦେଖି କେଉଁ ଭଳିଆ ନେତା ଭଲ, ମାନେ ଗରିବ ନେତା ନା ଧନୀ ନେତା? ଗରିବ ହେଲେ ଭଲ। ହେଲେ କାହିଁକି? କୋଟିପତି ସେ ଖାଇକି ନଷ୍ଟ କରୁଛନ୍ତି, ଆଉ ଗରିବରେ କ'ଣ ଅଛି? କ'ଣ ଖାଇକି ନଷ୍ଟ କରୁଛନ୍ତି? କିଲୋ ସେ ପିମ୍ପୁଡ଼ି ନା ଉଇବା କେମିତି ଖାଇକି ଟିକେ କହୁନାହାନ୍ତି, ମାନେ ଚାମଚରେ ନା ଗିନାରେ ନା ବେଲାରେ ନା ଆଉ କେଉଁଥିରେ? ଯେମିତି ଖାଆନ୍ତି ଯେମିତି ଖାଆନ୍ତି ଖାଆନ୍ତି, ଆମେ ଜାଣିଛୁ, ସେଟା କହି ହେବନି। ଇଲୋ ହେଇ ହେଇଟି ମଉସା, ସବୁ ତ କହିଲ, ଆଉ ଏଇଟା କାହିଁକି ପେଟ ଭିତରେ ରଖିଛ, କେମିତି ଖାଆନ୍ତି ଟିକେ କହୁନା। ସେ ଖାଇ ଖାଇକା ଯେ ଖାଇ ଖାଇ କୋଟିପତି ହେଇଛି ନା କ'ଣ? ଇଏ ବାପା ଆଲୋ, ଏତେ ଖାଇଲେ ତ ମା ବେଙ୍ଗ ପେଟ ଫାଟିଲା ଭଳିଆ ପେଟ ଫାଟିଯିବ, ଢୋକିନି। ଯା ହଉ ମଉସା, ଆମର ଖିଆ ଖି କଥା କହିକି ହସେଇ ଦେଲା ଆଉ। ହଉ ଏବେ ଆଉ ଜଣେ ବଡ଼ ଭାଇ ଭେଟ ହେଲେଣି, ସିଏ କେମିତି ହସଉଛନ୍ତି ଦେଖି। ଗରିବ ସାଥୀ ଆଉ ଗରିବ ନେତାକୁ ଭଲ ଭାବୁ, ଧନୀ କୋଟିପତି ଲୋକ ଆଖିକି ଦେଖାଯାଆନ୍ତିନି ଗରିବ ଲୋକ। ତାହେଲେ ବଡ଼ ଭାଇ, ବିକାଶ କିଏ ଅଧିକ କରେ, ଗରିବ ନା ଧନୀ ନେତା? ସେ ଗରିବ ନେତା ହେଲା ପରେ ସେ ବିକାଶ କରିବ ନିଶ୍ଚିତ, ସେ ଗରିବର ସାଥୀ ଯେହେତୁ। ଆଉ ଧନୀ ନେତା? ଧନୀ ଲୋକ ହେଲା ପରେ ସେ ଧନୀ ଲୋକଙ୍କ କଥା ବୁଝନ୍ତି, କଣ୍ଟ୍ରାକ୍ଟର କଥା ବୁଝନ୍ତି, କଣ୍ଟ୍ରାକ୍ଟର ମାନେ କେମିତି ଭଲରେ ରହିବେ। ନା ଆମ ଭାଇ, ସବୁ ନେତା ସମାନ ନା କ'ଣ? ଧନୀ ନେତା ବି ଭଲ କାମ କରନ୍ତି ନା। ଆଉ ହେଇଟି ଭାଇନା, ଆ ନାରାୟଣ ମନରେ ଗୋଟେ ଡାଉଟ୍ ହେଉଛି ମ, ଆଲୋ ରାଜନୀତିରେ ପୁଣି ସେ ଧନୀ କେମିତି ହୁଅନ୍ତି? ସିଏ ଆସ୍ତେ ଆସ୍ତେ ଯେତେବେଳେ ପଇସା ତାଙ୍କ ପାଖରେ ବେଶୀ ହେଇଯାଆନ୍ତି, ଗରିବଙ୍କୁ ପଇସା ଦେଇକି ସେ କିଣିଦିଅନ୍ତି, 5 ଟଙ୍କା ଆଉ ମଦ ଟିକେ ଦେଇଦେଲେ ସେମାନେ ସେତେବେଳେ ଭୋଟ କଥା ଚିନ୍ତା କରନ୍ତି, ସେ ଆଉ 5 ବର୍ଷ କଥା ଚିନ୍ତା କରନ୍ତି, ପରିଣାମ ତାପରେ ଆଉ 5 ବର୍ଷ କଷ୍ଟ ପାଆନ୍ତି। ଏହେ କେଡ଼େ ଦୟନୀୟ ଅବସ୍ଥା କହିଲ, ଏବେ ନହେଲେ ନିର୍ବାଚନ ସରିଲା ପରେ ମାନେ ଏମିତିକା କିଣା ବିକା ହେଲେ ଶେଷକୁ ଯାହା ହେବ ଆଉ, 5 ବର୍ଷ କଷ୍ଟ ପାଆନ୍ତି। ହଉ ଆଉ ଜଣେ ଭାଇ ଦେଖି କ'ଣ କହୁଛନ୍ତି। ଧନୀ ନେତା ସେ ତ ଆଉ ସେ ଆରାମରେ ପହଞ୍ଚିଲେ ନା, ତା ଲାଇଫ୍ଟା ସିଏ ଏନ୍ଜୟମେଣ୍ଟ କଲା। ଗରିବ ନେତା କ'ଣ, ସକାଳ ପାଇଲେ ସେ ଗରିବ ଲୋକଙ୍କୁ ଦେଖିଲା, ଜାଣିଲା, ବୁଝିଲା, ତେଣୁକରି ଗରିବ ନେତା ଠିକ। ତାହେଲେ ଭାଇ ଏବେ ସବୁ କେମିତିଆ ନେତା ଅଧିକ ଅଛନ୍ତି? ଅଧିକ ତ ଧନୀ ନେତା ହେଇଗଲେଣି, ଗରିବ ନେତା ସେତେ ନାହାନ୍ତି ଆଜିକାଲି, ବର୍ତ୍ତମାନ ସବୁ ରାଜନୀତିରେ ହିଁ ସବୁ ଧନୀ ହେଇଗଲେଣି, ଏବେ ସବୁ ବର୍ତ୍ତମାନ ସବୁ ଷ୍ଟାଇଲ୍ ମେଣ୍ଟେନ୍ କରିକି ହିଁ ଧନୀ ହେଇଗଲେଣି। କ'ଣ ଷ୍ଟାଇଲ୍ ମେଣ୍ଟେନ୍ କରିକି ଧନୀ? ଆଲୋ ସେଇଟା କେମିତିଆ, ଆମକୁ ସେମିତିଆ ଗୋଟେ ଷ୍ଟାଇଲ୍ କରି ଟିକେ ଦେଖାଉନାହାନ୍ତି? ହେଇଟି ଭାଇ ଖାଲି ଷ୍ଟାଇଲ୍ ନା ଆଉ କିଛି ମେଣ୍ଟେନ୍ କରିକି ଲାଗିବା ତ ଏଇଟା ନିହାତି ଭାଇ ଦେଖିଲେ, ଆ ସେଇଆ କହୁନ, ଆ ଖାଲି ଷ୍ଟାଇଲ୍ କହିଲା ବେଳକୁ ନାରାୟଣ ଆମର ଷ୍ଟାଇଲ୍ ମାରିକି ବୁଲିଲାଣି। ହେଲେ ସେଇ ବ୍ଲାକ୍ ବେପାରଟା କେମିତି ଟିକେ, ଏଇଟା କ'ଣ କହିବ, ବ୍ଲାକ୍ ବେପାର କ'ଣ କରୁଛନ୍ତି କ'ଣ ଆପଣ ଜାଣିନାହାନ୍ତି? ଆଉ କ'ଣ ଖୋଲିକି କହିବେ, ଆଉ କ'ଣ ଖୋଲିକି କହିବେ? କ'ଣ ଯେ ଭାଇ ଏତେ କଥା କହିଲେ, ଏଇ ଟିକକ ଖୋଲିକି କହିଥିଲେ କ'ଣ ସରିଯାଇଥାନ୍ତା? ତ ମୁହଁରେ ନିଆଁରେ ନାରାୟଣ, ତତେ ଲାଜ ନାହିଁ, ଯା ନ ଜାଣିଲା ଭଳିଆ ଯାଇକି ଗୋଇ ଖୋଳିକି ପଚାରୁଛୁ। ହଉ ଏବେ ଜଣେ ହସକୁରୀ ମାଉସୀ ଭେଟ ହେଲେଣି, ସିଏ କ'ଣ କହୁଛନ୍ତି ଟିକେ ଶୁଣିଦେବା। ଧନୀ ନେତା ଉପରେ ଧନୀ ନେତା ହେଇପାରେ, କିନ୍ତୁ ଭିତରେ ତାଙ୍କ କ'ଣ କହିପାରିବାନି, ତମେ ଉପର ମନରେ ସାହାଯ୍ୟ କରିବା, ସେ ନେତା କ'ଣ ଭଲ? ମତେ ମରଣ ହଉ ରେ ନାରାୟଣ, ମାଉସୀଙ୍କର ଆମର କଥାରେ କଥାରେ ଖାଲି ହସ ଝରି ପଡ଼ୁଛି। ତାହେଲେ ଆପଣ କାହାକୁ ଭୋଟ ଦିଅନ୍ତି, କେଉଁ ନେତାକୁ, ଧନୀ ନା ଗରିବ? ଆମେ ସବୁବେଳେ ଶଙ୍ଖକୁ ଦେଉ। କ'ଣ ଆଲୋ ଧନୀ ଗରିବରେ ଶଙ୍ଖ କୁଆଡ଼ୁ ଆଇଲା?
ଆଲୋ ଆମେ ଗରିବ ଧନୀ କଥା ପଚାରୁଛୁ, ଇଏ ଅଲଗା ଆଡ଼କୁ ପଳେଇଲେଣି। ଧନୀ କ'ଣ ଗରିବ କ'ଣ, ଯିଏ ଠିଆ ହେଇପାରିଲେ ଯିଏ ଶଙ୍ଖ ଚିହ୍ନରେ ଆମେ ଶଙ୍ଖ ଦେଉ। ଓହୋ, ତୁ ବୁଝିଲୁ ନାରଣ କିରେ, ଆମ ପାଣ୍ଡିଆନ ସାର୍ ବା ପୂର୍ବରୁ କହିଛନ୍ତି କ୍ୟାଣ୍ଡିଡେଟ୍ କି ଦେଖିବେ ନାହିଁ, ଶଙ୍ଖ ଚିହ୍ନକୁ ଦେଖିବେ, ନବୀନ ପଟ୍ଟନାୟକ ଦେଖିବେ। ଆ ସେଇ କଥା ବୋଧେ ଇଏ ମାଉସୀ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ହଉ ମାଉସୀ, ହସି ହସିକି ଆଉ ଟିକେ କ'ଣ କହିଦେଲେ ତମ ହସ ଭାରି ଭଲ ଲାଗୁଛି। ସେତିକି ଥାଉ ମାଉସୀ, ଆପଣଙ୍କ ଭୋଟରେ ସରି ଆପଣଙ୍କ ହସରେ କାହାର ନଜର ନ ଲାଗୁ, କଳା ଟିପାଟା ମୁଁ କେଞ୍ଚି ଦେଲି। ସେତିକି ଥାଉ। ଆଚ୍ଛା ଏବେ ଆଉ ଜଣେ ଭଉଣୀ ଦେଖି କ'ଣ କହୁଛନ୍ତି। ଗରିବଟା ଗରିବ କଥା ବୁଝିପାରିବ, ଯେତେ ବଡ଼ ଧନୀ ହେଲେ ବି ସେ ଧନୀମାନଙ୍କ ଧନୀମାନେ ହେଲେ କ'ଣ କହିଲେ, ତାଙ୍କେ ତାଙ୍କ ନିଜ ସ୍ୱାର୍ଥ ଦେଖନ୍ତି। ହଁ ସତେ କି, ହ୍ୟାଲୋ ଏମିତି ସତରେ ହେଉଛି ନା ତମେ ମନକୁ କହୁଛ ବା? ହେଉଛି, ହଉନି କମେ। ହଁ ଆଜ୍ଞା, ଭଉଣୀ କହୁଛନ୍ତି ମାନେ କେଉଁଠି ଅଳ୍ପ ଅଧିକା ହେଉଥିବ। ହଉ ଆଚ୍ଛା, ହଉ ଲାଷ୍ଟରେ ଆଉ ଜଣେ ଭାଉଜ ଭେଟ ହେଲେଣି, ସିଏ କ'ଣ କହୁଛନ୍ତି ଦେଖି। ମୋ ପାଇଁ ତ କେହି ଭଲ ନୁହଁ, ଗରିବ ଭଲ ନୁହେଁ କି ଧନୀ ନେତା ଭଲ ନୁହେଁ, ନିଜ ସ୍ୱାର୍ଥ ପାଇଁ ଆଜିକାଲି ସମସ୍ତେ ତାଙ୍କେ ଚାଲିଛନ୍ତି। ଏହେ ଆଲୋ, ଇଏ ଭାଉଜ ଡାଇରେକ୍ଟ ଧନୀ ଗରିବ ନେତାଙ୍କ ନେଖା ଛିଣ୍ଡେଇ ଦେଲେଣି। ହଉ, ନିଜ ସ୍ୱାର୍ଥ ପାଇଁ ଆଜିକାଲି ସମସ୍ତେ ତାଙ୍କେ ଚାଲିଛନ୍ତି। ହଇରେ ନାରଣ, ଏତେ ସବୁ ନାଟ ଇଲେକ୍ସନ ପୂର୍ବରୁ, ମାଳ ମାଳ ଯୋଜନା, ପୁଣି ତୁଆ କୁତୁଆ ଟଙ୍କା ବର୍ଷା, ଆହୁରି ପ୍ରଚାର ବେଳେ ପୁଳା ପୁଳା ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଗଲା ପରେ ଏମନ୍ତ ଅବସ୍ଥା ମାନେ ଫଟା କପାଳ। ଏଇଟା ହିଁ ମାନେ ନିହାତି ନା ଫଟା କପାଳ, ଯେ କେହି ବି ଯେଉଁ ଗରିବଙ୍କର ଦୁଃଖ ଶୁଣୁନାହାନ୍ତି କିଛି ନାହିଁ। କ'ଣ କହିଲେ ଆଜ୍ଞା, ସମାନ ପ୍ରଶ୍ନ ଆମକୁ, ଆମେ କିଛି କହିବୁନି ଆଜ୍ଞା, ଆମେ ଖାଲି ଏତିକି କହିବୁ କେଉଁ ନେତା ଠିକ୍ ଓ କେଉଁ ନେତା ଭୁଲ, ସେଇ ହିସାବ ଆପଣମାନଙ୍କର, ଆପଣମାନେ ହିସାବ କରିକି ବାଛନ୍ତୁ ଆଉ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅନ୍ତୁ। ଏବେ କ'ଣ ଦେଖିବା, ଏବେ ଦେଖିବା ଫ୍ୟୁଜ୍, ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମର ପ୍ରିୟ ଦର୍ଶକେ କେଉଁ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଫ୍ୟୁଜ୍ଗୁଡ଼ିକ ଆମ ନୂଆ ଓ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଗତ କିଛି ଦିନ ତଳେ ରାଜ୍ୟର ଏକାଧିକ ଶିକ୍ଷାନୁଷ୍ଠାନରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମ ଅବସରରେ କିପରି ନାଚ ଗୀତର ଆସର ଜମିଥିଲା ସେ ଦୃଶ୍ୟ ଆମେ ଦେଖାଇଥିଲୁ। ଛାତ୍ରଛାତ୍ରୀମାନଙ୍କ ସହ ଅଧ୍ୟାପକ କର୍ମଚାରୀ ବି ସାମିଲ ହେବାକୁ ପଛେଇ ନଥିଲେ। ଏସବୁ ଭିଡ଼ିଓ ଦେଖିଲା ପରେ ଜଣେ ଭାଇ ଲେଖିଛନ୍ତି, ଏ ନାଚ ଗୀତର ଦୃଶ୍ୟରୁ ଲାଗୁଛି ଏଥର ଏକ୍ଜାମ୍ରେ ପିଲାମାନଙ୍କର 100 ରୁ 500 ମାର୍କ ରହିବ। ହଁ କି, ତାହେଲେ ସେଇଟା ତ 500%ରେ କାଉଣ୍ଟ ହେବ, ହେଲେ ଯାହା କୁହନ୍ତୁ ବନ୍ଧୁ, ଏମିତିଆ ମାର୍କ ରହିଲେ ପିଲା ଆମର ପ୍ରତି ମାସରେ ଏକ୍ଜାମ୍ କରିବା ଦାବିରେ ଷ୍ଟ୍ରାଇକ୍ କରିବେ। ହଉ ନେକ୍ସଟ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି, ଏଇଭଳି ଝିଅମାନଙ୍କ ପାଇଁ ଏକ ନୂତନ ପୁରସ୍କାର ଘୋଷଣା କରାଯାଉ, ଡାଲମା ଏବଂ ଔରାଇତା ପୁରସ୍କାର। ଭାଇ ଆପଣଙ୍କ ପୁରସ୍କାର ନାମକରଣକୁ ନୋଟ୍ କରାଗଲା। ଆଚ୍ଛା ଆଉ ଜଣେ ଭଉଣୀ କ'ଣ ଲେଖିଛନ୍ତି ଦେଖି, ଇଏ ବା ଆମ ନୂଆ ଓର ପାୱାର, ଆମେ ସାର୍ଙ୍କ ପାଖକୁ ଯିବାକୁ ଡରୁଥିଲୁ, ହେଲେ ଏବେ ପିଲାମାନେ ସାର୍ଙ୍କୁ ସାନ ଭାଇ ଭାବିକି ଡ୍ୟାନ୍ସ କରୁଛନ୍ତି, ନବୀନ ବାବୁ ଚମତ୍କାର କରିଦେଲେ। ଭଉଣୀ ମ, ଖାଲି କ'ଣ ସାନ ଭାଇ, ହ୍ୟାଲୋ ଇଏ ବା ନୂଆ ଓ ପାୱାର ମାନେ କେତେ କ'ଣ ପାୱାର ପ୍ଲସ୍ ପଡ଼ୁଛି, ଆହୁରି ଶିକ୍ଷକମାନଙ୍କ ପ୍ରତିଭା ବିକାଶ ବି ହେଉଛି। ମୁଁ କହୁନି ମ, ଆଉ ଜଣେ ଭାଇ ସେଇଆ ଲେଖିଛନ୍ତି, ଦେଖୁନାହାନ୍ତି ନୂଆ ଓ କାର୍ଯ୍ୟକ୍ରମ ଦ୍ୱାରା କାହାର ଉପକାର ହେଉ କି ନ ହେଉ, କିନ୍ତୁ ଶିକ୍ଷକମାନେ ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବାରେ ସକ୍ଷମ ହେଉଛନ୍ତି। ଭାବୁଛି ସରକାର ସବୁ ସ୍କୁଲ୍ଗୁଡ଼ିକୁ ଡ୍ୟାନ୍ସ ବାର୍ରେ ରୂପାନ୍ତରଣ କରିଦିଅନ୍ତୁ, ସ୍କୁଲ୍ରେ ତ ଯାହା ପଢ଼ା ହେଉଛି। ଓ ପ୍ରଭୁ, ଜୋରେ ଗରମ ହେଲା ଭାଇ, ଗୋଟେ ଆଡ଼ୁ ଭଲ ଆଇଡ଼ିଆ ଦେଇଛନ୍ତି ଯେ, କିଲୋ ଏମିତି ହେଲେ ପିଲାମାନେ ପାଠ ପଢ଼ିବେ ନା ମାତାଲ ହେଇକି ବୁଲିବା, ଆଉ କହୁନାହାନ୍ତି। ଆଲୋ କ'ଣ ହେବେ, ଆଉ ଜଣେ ଭାଇ ଲେଖିଛନ୍ତି ଦେଖ, ମୁଁ ପାଠ ପଢ଼ିବା ବେଳେ ଯଦି ଏମିତି ଶିକ୍ଷକ ମୋତେ ମିଳିଥାନ୍ତେ ତାହେଲେ ମୁଁ ଆଜି CM କିମ୍ବା PM ହେଇଥାନ୍ତି, ସୁବିଧା ସୁଯୋଗ ମିଳିନି ବୋଲି ଛୋଟ ଛୋଟ ପଦବୀ ପାଇଁ ବାହାର ରାଜ୍ୟରୁ ଲୋକ ଆସୁଛନ୍ତି ଓଡ଼ିଶାକୁ। ଆଲୋ ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖ, ଲୋ ମୁଁ ବୁଝିପାରୁନି ଇଏ ନୂଆ ଓ ଦ୍ୱାରା କ'ଣ ଲାଭ ମିଳୁଛି, ଯେତିକି ଖର୍ଚ୍ଚ ନୂଆ ଓରେ ସରକାର କରୁଛନ୍ତି ସେତିକି ଯଦି ରିକ୍ରୁଟମେଣ୍ଟରେ ଲଗେଇଥିଲେ ଦାଦନ ଟିକେ କମିଥାନ୍ତେ। ହଁ ରେ ଭାଇ, ଏସବୁ ଦେଖିକି ଆମେ ଖାଲି ପରାମର୍ଶ ଦେବା କଥା, ନହେଲେ ଆମେ ଆଉ ଅଧିକା କ'ଣ କରିପାରିବା କହୁନାହାନ୍ତି। ଆଲୋ ଆୟୋଜନ କଲାବାଲା ତା ସ୍ୱାର୍ଥରେ, ଆଉ ପିଲା ସାର୍ମାନେ ତାଙ୍କ ମଜାରେ।
ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଗତ ବିଧାନସଭାର ଶେଷ ଅଧିବେଶନ ଫଟୋସୁଟ୍ ଫ୍ୟୁଜ୍କୁ ନେଇକି ନେତା ବିଧାୟକମାନେ କିପରି ଫଟୋସୁଟ୍ ପାଇଁ ପ୍ରସ୍ତୁତ ଓ ସଜବାଜ ହେବାର ଦୃଶ୍ୟ ଆମେ ଦେଖାଇଥିଲୁ। ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଯେତିକି ଧଳା ପୋଷାକଧାରୀ ଅଛନ୍ତି ସବୁ ଯଦି ପୋଷାକ ପରି କାମଟି ଧଳା କରନ୍ତେ ତାହେଲେ ଗରିବ ଲୋକ ଉପକୃତ ହୁଅନ୍ତେ। ମୋ ସଚେତନ ବାର୍ତ୍ତାଟି ଆପଣ ଦେଖାଇକି ସମସ୍ତଙ୍କୁ ସଚେତନ କରିବାକୁ ଅନୁରୋଧ। ଆ ନାମ ଭାଇ, ଖାଲି ଧଳା ପୋଷାକଧାରୀ କରିବେ ନା କ'ଣ? କିଲୋ ନେତାମାନେ ଯେଉଁ ପୋଷାକ ପିନ୍ଧିଲେ ବି ଭଲ କାମ କରିବା ଦରକାର ନା ନାହିଁ କହୁନାହାନ୍ତି? ହଉ ଭାଇ, ଆପଣଙ୍କ କମେଣ୍ଟ ଦେଖାଇକି ଆମେ ସଚେତନ କରିଦେଲୁ। ଓକେ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଲେ, ବିଧାୟକମାନଙ୍କ ଫଟୋ ଉଠା ଦେଖିକି ସ୍କୁଲର ଶେଷ ବର୍ଷ ମାଟ୍ରିକ୍ ବ୍ୟାଚ୍ କଥା ମନେ ପଡ଼ିଯାଉଛି। ଖାଲି ତ କନକନ ମୁଁ କହୁନି, ମୋ ଆଉ ଜଣେ ଭାଇ ଏମନ୍ତ ଲେଖିଛନ୍ତି ନା, ଫଟୋ ଉଠାଇବା ପାଇଁ ଖାଲି ତ କନକନ। ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିଦେଉଛୁ। ଯିବା ପୂର୍ବରୁ ପୁଣି ଆଉ ଥରେ କହିବୁ ଆଜ୍ଞା, ଏମିତି ଆମର ପ୍ରତି ଏପିସୋଡ୍ ନିୟମିତ ଦେଖୁଥାନ୍ତୁ, ମଜା ନିଅନ୍ତୁ, ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ବି ଦିଅନ୍ତୁ। ଆଜିର ଏପିସୋଡ୍ କେମିତି ଲାଗିଲା ଆମକୁ ଚିଠି ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି ପ୍ଲଟ୍ ନମ୍ବର A98531 ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭୁବନେଶ୍ୱର 751024, ମୋବାଇଲ୍ ଓ ହ୍ୱାଟ୍ସଆପ୍ ନମ୍ବର 9777041370, ଇମେଲ୍ otvnewsfuse@odishatv.in, ଆମ ୱେବସାଇଟୁ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Feels